ଦେଖୁ ନିଶ୍ଚିତ ଭାବେ ଟ୍ରିବ୍ୟୁନାଲଙ୍କର ଗସ୍ତ ଥିଲା ଅଣ ମୌସୁମୀ ସମୟରେ ନିକଟର ପୂର୍ବ ମାସରେ ଦେଖିବେ ଟ୍ରିବ୍ୟୁନାଲ ଗସ୍ତ କରିଥିଲେ ଜଷ୍ଟିସ ଏମ୍ ଏନ୍ ଖାଲୁଇଙ୍କରଙ୍କ ଅଧ୍ୟକ୍ଷତାରେ ଟିମ୍ ଉଭୟ ରାଜ୍ୟର ଯୋଉ ଇଞ୍ଜିନିୟରିଂ ଟିମ୍ ଥିଲେ ଏବଂ ଆସେସର ମାନେ ଥିଲେ ସମସ୍ତେ ସ୍ପଟ ଭିଜିଟ୍ କରିଛନ୍ତି। କମଳାକାନ୍ତ ପାଖାପାଖି 40 ସ୍ଥାନ ପରିଦର୍ଶନ କରିଥିଲେ। 2 ରାଜ୍ୟର ଯଦି ଦେଖିବେ ମହାନଦୀ ଅବବାହିକା ନରାଜ ବ୍ୟାରେଜ୍ଠାରୁ ଆରମ୍ଭ କରି କଲମା ବ୍ୟାରେଜ୍ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଟ୍ରିବ୍ୟୁନାଲ ଯୋଉ ତାଙ୍କର ପରିଦର୍ଶନ ଥିଲା କେତେ ସାଟିସ୍ଫେକ୍ସନ୍ ହେଇଛନ୍ତି ଓଡ଼ିଶାର ଦାବି ଉପରେ ଏବଂ ଅଣମୌସୁମୀ ସମୟରେ ଓଡ଼ିଶାର ଯୋଉ ଦାବି ରହିଛି 175 mm ୱାଟରକୁ ସୁନିଶ୍ଚିତ କରିବା ପାଇଁ ଏବଂ ଆସେସର ମାନେ ଗୋଟେ ବିସ୍ତୃତ ରିପୋର୍ଟ ଦେଇଛନ୍ତି ଯାହା ସୂଚନା ରହିଛି। ସେଇ ରିପୋର୍ଟ ଉପରେ ହିଁ ଆଜି ଶୁଣାଣି ହେବ। କମଳାକାନ୍ତ ସେମାନେ କଣ ଦେଇଛନ୍ତି ତାଙ୍କ ରିପୋର୍ଟରେ ସେଥିରେ କେତେ ସାଟିସ୍ଫେକ୍ସନ୍ ହଉଛନ୍ତି ଉଭୟ ରାଜ୍ୟ ଏବଂ ଉଭୟ ରାଜ୍ୟକୁ ମଧ୍ୟ ବିସ୍ତୃତ ରିପୋର୍ଟ ଦେବା ପାଇଁ କୁହାଯାଇଥିଲା। ଉଭୟ ରାଜ୍ୟ ମଧ୍ୟ ରିପୋର୍ଟ ମଗାମଗି ହେଇଛି। ସେମାନେ ଅଲରେଡି ଗୋଟେ ରିପୋର୍ଟ ମଧ୍ୟ ଦେଇଛନ୍ତି। ଆସେସର ମାନେ ଯୋଉ ଦସ୍ତାବିଜ ଦେଇଛନ୍ତି ସେଥିରେ କେତେ ସାଟିସ୍ଫେକ୍ସନ୍ ହଉଛନ୍ତି ଏବଂ ଆଉ ଗୋଟେ କଥା ମଧ୍ୟ ଏଡ୍ କରିବା ପାଇଁ ଚାହୁଁଛି। କମଳାକାନ୍ତ ଜଷ୍ଟିସ ଏମ୍ ଏନ୍ ଖାଲୁଙ୍କର ଏବଂ ତାଙ୍କର ଯୋଉ ଖଣ୍ଡପୀଠ ରହିଛି ତିନିଜଣିଆ ଖଣ୍ଡପୀଠ ଏବେଠୁ ଗୋଟେ ରେଗୁଲାର ହିୟରିଂ ଆଶା କରାଯାଉଛି କାହିଁକିନା ପ୍ରଥମ ଥର ପାଇଁ ଦେଖିବେ ୱିକେଣ୍ଡରେ ସବୁବେଳେ ହିୟରିଂ ହୁଏ। ଆଜି ମଙ୍ଗଳବାର ହିୟରିଂ ହେବାକୁ ଯାଉଛି ତେଣୁ ଆଶା କରାଯାଉଛି ଏବେ ଆହୁରି ତ୍ୱରାନ୍ୱିତ ହବ ହିୟରିଂ କାହିଁକିନା କେନ୍ଦ୍ର ସରକାର ଅଲରେଡି ଏକ୍ସଟେନ୍ସନ୍ ଦେଇସାରିଛନ୍ତି 2 ଥର 2026 ପର୍ଯ୍ୟନ୍ତ ବର୍ତ୍ତମାନ ଟ୍ରିବ୍ୟୁନାଲକୁ ଏକ୍ସଟେନ୍ସନ୍ କରାଯାଇଛି। ଆଶା କରାଯାଉଛି ଓଡ଼ିଶାର ହୁଏତ ଦାବି ମୁତାବକ ହିୟରିଂ ହବ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କମଳାକାନ୍ତ କୌଣସି ଗୋଟିଏ ଯୋଉ ତାଙ୍କର ନିର୍ମାଣାଧୀନ ବ୍ୟାରେଜ୍ କୁହନ୍ତୁ କିମ୍ବା କଲମା ବ୍ୟାରେଜ୍ କୁହନ୍ତୁ କାହାରି ଉପରେ ବି କୌଣସି ନିର୍ଦ୍ଦେଶନାମା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। 5 ବର୍ଷ ବିତିଗଲା କିନ୍ତୁ ଓଡ଼ିଶାର ଦାବି ମୁତାବକ ଯେହେତୁ କୌଣସି ଇନ୍ସ୍ପେକ୍ସନ୍ ଟ୍ରିବ୍ୟୁନାଲ ଆସିଲା ନାହିଁ ତେଣୁ କୋଉଠି ନା କୋଉଠି ରାଜ୍ୟବାସୀ ଅନେଇ ବସିଛନ୍ତି। ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେମିତି ଆପଣ କହୁଛନ୍ତି ରାଜ୍ୟ ସରକାର ଯୋଉ ପ୍ରହେଳିକା ରଚିଥିଲେ ସେତେବେଳେ ଯେ ଟ୍ରିବ୍ୟୁନାଲ ହେଲେ ହିଁ ରାଜ୍ୟକୁ ନ୍ୟାୟ ମିଳିବ ଓଡ଼ିଶାର ପାଣି ଠିକ ଭାବରେ ଆସିପାରିବ ତେଣୁ ଇଏ କୌଣସି କହୁନି ପ୍ରତିଫଳିତ ଏବେ ପର୍ଯ୍ୟନ୍ତ ହେଲା ନାହିଁ। ଅତିଶୟ ଏବଂ ଟ୍ରିବ୍ୟୁନାଲ କିଛି ସେମିତି ଗୁରୁତ୍ୱପୂର୍ଣ୍ଣ ରାୟ ଆସିଅଛି।